ଜୟ ଜଗନ୍ନାଥ। ଆଜି ଶୁଣ୍ଠି ଆଉ ରସୁଣର ଉପକାରିତା କହିବାକୁ ଯାଉଛି। ଶୁଣ୍ଠି ରସୁଣ ଦୁହେଁ ଯାକ ସମାନ ସମାନ ଭାଗରେ ନେବାକୁ ପଡ଼ିବ। 20 ଗ୍ରାମ ରସୁଣ ଚୋପା ଛଡ଼ାଇ ଦେବେ, ଶୁଣ୍ଠି 20 ଗ୍ରାମ। ରସୁଣକୁ ଭଲକି ଚୋପା ଛଡ଼ାଇ ଦେଇ ଦହି ଦିହରେ 24 ଘଣ୍ଟା ରହିବ, ପଡ଼ିବ ତା ଦେହରେ 24 ଘଣ୍ଟା ରହିବ। ଶୁଣ୍ଠି ଛେଚା ହେଇକି ଗୁଣ୍ଡ ହେବ। ଗୁଆ ଘିଅ ଦେହରେ ଖଡ଼ା ହେବ, ଶୁଣ୍ଠିକି ଖଡ଼ି ହେଇକି ଯେମିତି ଲାଲ ପଡ଼ିଯିବ, ରସୁଣ ଯେଉଁ ଛେଚା ହେଇଥିବ ଦହିରେ ପଡ଼ିକି ଥିବ, ତାପରେ ଛେଚିକିରି ତା ଦେହରେ ପକାଇଦେବେ, ସେ ପୁରା ଇଏ ହେଇଯିବ, ପୁରା ମିଶି ମିଶି ମିକ୍ସ ହେଇଯିବ। ମିଶି ହେଲା ପରେ ତାକୁ କ'ଣ କରିବେ? 2 ଗ୍ରାମର ଗୋଟେ ଗୋଟେ ଗୁଳା କରିବେ। ସେ ଡେଣା, କାନ୍ଧ ଆଉ ଏ ହାତ ଏଇ ଦରଜ ହେଉଥାଏ, କାହାର ଏଇ ଶିର ଦରଜ ହେଉଥାଏ, ସେ ଔଷଧ ଖାଇଲେ ଏ ସବୁ ଠିକ୍ ହେଇଯିବ। ତାକୁ କ'ଣ କରିବେ ନା, 1 ଗ୍ରାମ 2 ଗ୍ରାମ ରସୁଣ, ଯେଉଁ ଶୁଣ୍ଠି ରସୁଣ ହେଇଥିବ, ଗୋଟିଏ ଗୁଳା ଖାଇବେ। ଚାହା ଖାଇବେନି, ଗୁଡ଼ ଖାଇବେନି। ଚାହା ଗୁଡ଼ ଦୁଇଟା ଯାକ ଛାଡ଼ି ଦେଇକିରି ଆଉ ଯାହା ଖାଇଲେ ଚଳିବ। ଏଇ ପାଠରେ ପୁରା ଲେଖା ଅଛି। ନା ଖାଇବ ନାକରେ ବିରି ପାଣି, ଏ ନାକରେ ଏପୁଡ଼ାରେ 3 3 ଟୋପା, ସେପୁଡ଼ାରେ 3 ଟୋପା ଶୋଷାଡ଼ି ଦେବ, ତାଳୁକୁ ଯିବ। ଶୋଷାଡ଼ି ଦେଲା ପରେ ତାଳୁକୁ ଯିବ ହରି। ସେ ସବୁ ଜିନିଷ ଏମିତି 7 ଦିନ କରିକି ଖାଇଲେ ଦିହର ଆମ୍ବ ଆସର ଯେତେ ସବୁ ନାଳ ଥିବ, ଶିର ପଶିରା ସବୁ ବନ୍ଦ ହେଇକି ଥିବ, ଶିର ପଶିରା ସବୁ ଖୋଲିଯିବ ଆଉ ନାକରୁ ସିଙ୍ଗାଣି ବାହାରିବ। ଯେତେବେଳେ ଶେଷ ହେଇଯିବ, ଏହାର ଉପଚାରିତା ହେଉଛି ସଞ୍ଜୀବନୀ ସୁରା ଖାଇଲେ ବି ଠିକ୍। ସଞ୍ଜୀବନୀ ସୁରା, ଆୟୁର୍ବେଦିକ ସଞ୍ଜୀବନୀ ସୁରା, ତାକୁ ଖାଇଲେ ଠିକ୍ ହେବ। ଆଉ ଏଇ ଜିନିଷ ଖାଇବାକୁ ପଡ଼ିବ। ବେକ, କାନ୍ଧ ଆଉ ହାତ ଯଦି ଉଠେଇ ପାରୁନଥିବେ କି ଦରଜ ହେଉଥିବ, ଏସବୁ ଜିନିଷରେ ସେ କାମ ଦିଏ। ଆପଣ ଏଇଠି ତାଳପତ୍ର ପୋଥିରୁ ଏଇଟା ସବୁ ବାହାରିଛି। ଏଇଟା ମୁଁ ନିଜେ ବି ପରୀକ୍ଷା କରିଦେଇଛି। ମୋର ଏଇ କାନ୍ଧ ଦରଜ ହେଉଥିଲା, ମୋ ସ୍ତ୍ରୀର ବି ଦରଜ ହେଉଥିଲା। ଏଇ କାନ୍ଧ ଗୋଟେ ଶିର, ଏଇ ଫାଳର ଶିର ଆଉ ପଛ ପାଖ ଖୁଆର ତଳପଟ ପବନ ରୁନ୍ଧି ହେଇକରି ସବୁ ଯାଉଥିଲା, ସବୁ ବାଟ ଠିକ୍ ଫିଟିଗଲା ଏଇ ଔଷଧ ଖାଇବାରେ। ଆଉ ଗୁଡ଼, ଚାହା, ମିଠା ଜିନିଷ ଏ ପାଇଁ ବନ୍ଦ। ଏହାକୁ ଖାଇଲେ ନିଶ୍ଚୟ ଦେହ ଆରୋଗ୍ୟ ହେବ। କୌଣସି ସାଧାରଣ କଥା, ଶୁଣ୍ଠି ଆଉ ରସୁଣ ଦହି ଦେହରେ ରସୁଣ ଭିଜା ହେବ 24 ଘଣ୍ଟା, ଏତିକି ହେଲେ। ଜୟ ଜଗନ୍ନାଥ। ଆଜି ଯେଉଁ ଭିଡ଼ିଓଟା ରଖୁଛି, ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାନ୍ତୁ ଯଦି କି